ଉତ୍ପା ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ବେକରେ ରସି ଲଗାଇ ପତ୍ନୀ ପ୍ରତ୍ୟୟ ଆତ୍ମହତ୍ୟା କରିଥିଲେ। ଏହାପରେ ସ୍ୱାମୀ ଏ ଖବର ପାଇ ଘରକୁ ଯାଇ ବିଷ ପିଇ ଦେଇଥିବା ପୁଲିସ କହିଛି। ତେବେ ଏମାନେ କାହିଁକି ଆତ୍ମହତ୍ୟା କରିବାକୁ ପ୍ରୟାସ କଲେ, ପାରିବାରିକ କଳହ ନା ବ୍ୟବସାୟରେ ଋଣ ଯୋଗୁଁ ଏଭଳି ଏକ ପରିସ୍ଥିତି ଉପୁଜିଛି ନା ଆଉ କିଛି କାରଣ ରହିଛି, ଯାହାର ତଦନ୍ତ କରୁଛି କମିଶନରେଟ୍ ପୁଲିସ। ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ମୃତ ସହ ସଂଗ୍ରାମ କରୁଛି ସ୍ୱାମୀ। ପୁଅ ଝିଅ ସ୍କୁଲ ଯାଇଥିବା ବେଳେ ଏଭଳି ଚରମ ପଦକ୍ଷେପ ନେଇଥିଲେ ବାପା ମା। ଲକ୍ଷ୍ମୀସାଗର ସିଦ୍ଧିବିନାୟକ ଏନକ୍ଲେଭରେ ଅଭାବନୀୟ ଘଟଣା। ଲକ୍ଷ୍ମୀସାଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପତ୍ନୀ ସଞ୍ଜନା ପେରିୱାଲ ଫ୍ୟାନରେ ଝୁଲିଥିବା ବେଳେ ପାଖ ରୁମ୍ରେ ସ୍ୱାମୀ ସଞ୍ଜୟ ପେରିୱାଲ ମୁର୍ମୁଷ ଅବସ୍ଥାରେ ତଳେ ପଡ଼ିଥିଲେ। ପୋଲିସ ଦୁଇଜଣଙ୍କୁ ଉଦ୍ଧାର କରି ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ପତ୍ନୀ ସଞ୍ଜନାକୁ ଡାକ୍ତର ମୃତ ଘୋଷଣା କରିଥିଲେ, କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସ୍ୱାମୀ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସହିତ ଦୁଇ ଜଣ ବୁଦ୍ଧେଶ୍ୱରୀ ମନ୍ଦିର ନିକଟରେ ସଞ୍ଜୟଙ୍କର ଏକ ଲୁଗା ଦୋକାନ ଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ବ୍ୟବସାୟ କଥା ବୁଝାସୁଝା କରୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ଆତ୍ମହତ୍ୟା କଲେ କାହିଁକି? ଆତ୍ମହତ୍ୟା ପଛର କାରଣ ପାରିବାରିକ କଳହ ନା ଋଣ ଭାର? ପତ୍ନୀଙ୍କୁ ମାରି ସ୍ୱାମୀ ବିଷ ଖାଇ ଆତ୍ମହତ୍ୟା କରିବାର ନାଟକ ରଚି ନାହିଁ ତ? ପୁଲିସ ଏ ଦିଗରେ ତଦନ୍ତ ଚଳାଇଥିବା ବେଳେ ସ୍ୱାମୀ ସୁସ୍ଥ ହେବା ପରେ ଘଟଣା ଉପରୁ ଉଠିବ ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।